ନମସ୍କାର, ମୁଁ ଲତା ଲତାସ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବା ପାଇଁ ଯାଉଛି ପନିର ଆଳୁର ତରକାରୀ। ସେଥିଲାଗି ନେଇଛି ମୁଁ ପନିର ନେଇଛି, ଗରମ ମସଲା ନେଇଛି, ଟମାଟୋ ନେଇଛି, ଧନିଆ ପତ୍ର ନେଇଛି, ତେଲ ନେଇଛି, ଲୁଣ ନେଇ ସରି ଚିନି ନେଇଛି, ମସଲାରେ ପିଆଜ ରସୁଣ ଅଦା ନେଇଛି, ଲୁଣ ନେଇଛି, ଡାଲଚିନି, ତେଜପତ୍ର, ଲଙ୍କା ଗୁଣ୍ଡ, ହଳଦୀ ନେଇଛି। ମୁଁ ଆଳୁଟା ସିଝେଇବା ପାଇଁ ବସେଇ ଦେଇଛି। ଏବେ ଆଳୁ ସିଝିଲା ଭିତରେ ମୁଁ ଏବେ ପନିରଟା ଛାଣିନେବି। ତେଲ ଗରମ ହେଇଗଲାଣି, ଏବେ ପନିରଟା ଦେଇଦେବା। ଏବେ ଆମର ପନିରଟା ହେଇଗଲାଣି, ନଖ ଉଷୁମ ପାଣିରେ ପନିରଟା ଛାଣିକି ପକେଇଦେଲେ ପନିରଟା ନରମ ରହେ। ଏବେ ଆମର ଆଳୁଟା ସିଝିଗଲାଣି, ଏବେ ଆମେ ସେଇ ତେଲରେ ଆଳୁଟା ଛାଣି ନେବା। ଏବେ ଆମର ଆଳୁଟା ହେଇଗଲାଣି, କାଢ଼ିଦେବା। ଏବେ କଢ଼େଇ ବସେଇ ତେଲ ଦେଇଦେବା। ଏବେ ମୁଁ ମସଲାଟା ବାଟି ନେବି। ଏବେ ତେଲ ଗରମ ହେଇଗଲାଣି, ଚିନି ଦେଇଦେବା, ଡାଲଚିନି ଦେଇଦେବା, ତେଜପତ୍ର ଦେଇଦେବା, ଚିନି ଲାଲ ହେଲେ ଚିନି ଲାଲ ହେଇଗଲାଣି କାଟିକି ଆସିବା ପିଆଜ ଦେଇଦେବା। ଏବେ ପିଆଜ ହେଇଗଲାଣି, ବାଟିକି ରଖିଥିବା ମସଲାଟା ଦେଇଦେବା। ଲୁଣ ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ ଦେଇଦେବା। ଏବେ କାଟିକି ରଖିଥିବା ସରି ଟମାଟୋଟା ଦେଇଦେବା। ଭଲ ଭାବରେ ଗୋଳେଇ ନେବା ଟମାଟୋଟା ସିଝିଲା ପର୍ଯ୍ୟନ୍ତ ପ୍ରସ୍ତୁତ। ଏବେ ମସଲାଟା ହେଇଗଲାଣି, ଛାଣିକି ରଖିଥିବା ଆଳୁ, ପନିରଟା ଦେଇକି କଷିଦେବା ଟିକେ। ଭଲ ଭାବରେ କଷି ହେଇଗଲା ପରେ ଆବଶ୍ୟକ ଅନୁଯାୟୀ ପାଣି ଦେବା। ଏବେ ଆମର ଆଳୁ ପନିରଟା କଷି ହେଇଗଲାଣି, ଏବେ ପାଣି ଦେଇଦେବା। ମୁଁ ଆଗରୁ ବଟର ପନିର ଅପଲୋଡ଼ କରିଛି, ଏବେ ମୁଁ ପାଣି ଦେଇଦେଇଛି। ଏବେ ଆମର ଆଳୁ ପନିର ତରକାରୀ ହେଇଗଲାଣି। ଏବେ ଉପରେ ଧନିଆ ସରି ଗରମ ମସଲା ଦେଇଦେବା। ଉପରେ ଧନିଆ ପତ୍ର ଦେଇଦେବା, ଭଲ ଭାବରେ ଗୋଳେଇକି ଗ୍ୟାସ୍ ବନ୍ଦ କରିଦେବା। ଯଦି ଆପଣମାନଙ୍କୁ ମୋର ଏଇ ରେସିପି ପସନ୍ଦ ଆସେ ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହୁଛି। ନମସ୍କାର। ଏବେ ଗ୍ୟାସ୍ ବନ୍ଦ କରିଦେବା।